ଯେତେବେଳେ ବି ଆମେ ଲତା ମଙ୍ଗେସ୍କରଙ୍କ କଥା କହୁ ସାରା ଓଡ଼ିଶା ପାଇଁ ଗର୍ବର ବିଷୟ କି ଆମ ପାଇଁ ଆମ ଭାଷାରେ ଲତାଜୀ ଯେଉଁ ଦୁଇଟି ଫିଲ୍ମ ପାଇଁ ଗୀତ ଗାଇଛନ୍ତି ସେ ଦୁଇଟି ଯାକକୁ ଶ୍ରେଷ୍ଠ ଫିଲ୍ମର ନ୍ୟାସନାଲ୍ ଆୱାର୍ଡ ମିଳିଛି। ଦ୍ୟାଟ୍ସ ଦ ମ୍ୟାଜିକ୍ ଅଫ୍ ଓଡ଼ିଆ ଫିଲ୍ମ ମେକର୍ସ ଆଣ୍ଡ ଆସୋସିଏସନ୍ ଅଫ୍ ଲତାଜୀ ୱିଥ୍ ଓଡ଼ିଆ ସିନେମା। ସେହିଭଳି ଗୋଟିଏ ଗୀତରୁ ଆଜି ସନ୍ଧ୍ୟା ଆରମ୍ଭ କରିବାଟା ପ୍ରଯୁଜ୍ୟ ହେବ। ଫିଲ୍ମ ହେଉଛି ଅରୁନ୍ଧତୀ, ରିଲିଜ୍ ହୋଇଥିଲା 1967। ସଙ୍ଗୀତ ଦେଇଥିଲେ ଶାନ୍ତନୁ ମହାପାତ୍ର, ଲିରିକ୍ସ ଗୁରୁକୃଷ୍ଣ ଗୋସ୍ୱାମୀଙ୍କର। ଆଜି ମୁଁ ଶ୍ରାବଣୀ ଲତାଜୀଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ଆସୁଛନ୍ତି ଆମର ଜଣେ ଅତି ପ୍ରତିଭାବାନ ଗାୟିକା ଦୀପ୍ତି ରେଖା। ରଜନୀ ଆଜି ମୁଁ ଶ୍ରାବଣୀ।
थैंक यू सो मच दीप्ति।